ଅଛି ଆମର ପଢିଛନ୍ତି ବଡ ଭାଇ ପଠେଇଥିଲେ ଖାଇବା ଖୁଡେଇ ପଠେଇ ଖାଇଦିଅନ୍ତି ଏ ସାନ ଭାଇ ତୁ ଗୋଟେ କାମ କର ତୁ ଟିକେ ମାର୍କେଟ ଗଲେ ହଁ ଡ୍ରେସ୍ ଟା ବସିକି ଯାଇକି ମୁଁ ସେ ଚୁଣ୍ଟି ସୁତା ଜମା ସିଲେଇ ବିଲେଇ କରେ ମୋ ହାତ କୋଉଠି ଯାଉଛି ଆଉ ତୁ ଯାଉଁ ଟିକେ ମାର୍କେଟ ଟିକେ ରଖୁ କରି ନେଇ ଆସିବୁ ମୁଁ ଘରକୁ ତୁ ଗୋଟେ କାମ କରୁ ତୁ ଯାଉଁ ଦେଖିଦେଇ ଆସିବା କି ଦୋକାନଟା ଖୋଲା ଅଛି କି ଦୋକାନରେ ଡ୍ରେସ୍ ତୁ କଣ ପାଗଳ ଲାଗୁଛି ହଁ ତାହେଲେ ଯାଉ ନାହିଁ ମୁଁ ଯିବି ନାହିଁ ବଡ ଭାଇ ପଠେଇଥିବା ପିଠା ଖଣ୍ଡରୁ ତୁ ଗୋଟେ ମତେ ଟିକେ ଦବୁନି ସପର ସୁତା